ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ୍ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। ଏହାର ଯଥାର୍ଥ ବର୍ଣ୍ଣନା କେହି କରିପାରିବେ ନାହିଁ। ମନୁଷ୍ୟମାନଙ୍କ କଥା କ'ଣ କହିବା, ଶେଷ ମହେଶ ଗଣେଶ ମଧ୍ୟ ଏହାର ମହିମା ପରିପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। ଇତିହାସ ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଏତେ ମହିମା ଗାନ କରାଯାଇଛି, ସେଗୁଡ଼ିକ ଏକତ୍ର କରିଦେଲେ ମଧ୍ୟ କୁହାଯାଇ ପାରିବ ନାହିଁ ଯେ ଗୀତାର ମହିମା ଏତିକି ମାତ୍ର। ବାସ୍ତବରେ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର ଓ ସରଳ ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରିଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବେ ଉତ୍ପନ୍ନ ହେଉଥାଏ। ତେଣୁ ଏହା ସର୍ବଦା ନବୀନ ହିଁ ହୋଇ ରହେ ଏବଂ ଏକାଗ୍ର ଚିତ୍ତ ହୋଇ ଶ୍ରଦ୍ଧା ଭକ୍ତି ସହ ବିଚାର କଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବାର ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଏହି ଗୀତାଶାସ୍ତ୍ରରେ ଭଗବାନଙ୍କର ଗୁଣ ପ୍ରଭାବ ସ୍ୱରୂପ ତତ୍ତ୍ୱ ରହସ୍ୟ ଏବଂ ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଯେପରି ଭାବେ କରାଯାଇଛି, ସେପରି ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକା ସାଙ୍ଗରେ ମିଳିବା କଠିନ। ଭଗବତ ଗୀତା ଏପରି ଏକ ଅନୁପମ ଶାସ୍ତ୍ର ଯେ ଏହାର ଗୋଟିଏ ବି ଶବ୍ଦ ସୁଦୁପଦେଶରୁ ବିଚ୍ୟୁତ ନୁହେଁ। ଗୀତାରେ ଗୋଟିଏ ହେଲେ ଶବ୍ଦ ଏପରି ନାହିଁ ଯାହାକୁ ଚାଟୁବାଣୀ ବୋଲି କୁହାଯାଇପାରେ। ଏଥିରେ ଯେଉଁ ସବୁ କଥା କୁହାଯାଇଛି ସେସବୁ ଅକ୍ଷରେ ଅକ୍ଷରେ ଯଥାର୍ଥ। ସତ୍ୟ ସ୍ୱରୂପ ଭଗବାନଙ୍କର ବାଣୀରେ ଚାଟୁବିଦ୍ୟା କଳ୍ପନା କରିବା ଅର୍ଥ ତାହାର ଅନାଦର କରିବା। ଗୀତା ସର୍ବଶାସ୍ତ୍ରମୟୀ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତାରେ ଭଲ ଭାବରେ ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହୋଇଯିବ। ସେଥିପାଇଁ ପୃଥକ୍ ପରିଶ୍ରମ କରିବାର ଆବଶ୍ୟକତା ରହିବ ନାହିଁ। ମହାଭାରତରେ ମଧ୍ୟ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା। କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୋଇଗଲା ତାହା ନୁହଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କର ନାଭିକମଳରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖବିନ୍ଦୁରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି, ଗୀତା ସୁଗୀତାଂ କର୍ତ୍ତବ୍ୟାଂ କିମନୌ ଶାସ୍ତ୍ର ସଂଗ୍ରହେ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାନ୍ ବିନିସୃତା। ଗୀତା ହିଁ ଭଲ ଭାବରେ ଶ୍ରବଣ କୀର୍ତ୍ତନ ପଠନ ପାଠନ ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କିଏ ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ୍ ମୁଖକମଳରୁ ନିଃସୃତ ହୋଇଛି। ଶ୍ଲୋକରେ ପଦ୍ମନାଭ ଶବ୍ଦ ପ୍ରୟୋଗ କରି ମହାଭାରତକାର ଏହି କଥା କହିଛନ୍ତି। ତାତ୍ପର୍ଯ୍ୟ ଏହି ଯେ ଏହି ଗୀତା ସେହି ଭଗବାନଙ୍କ ମୁଖକମଳରୁ ନିଃସୃତ ହୋଇଛି, ଯାହାଙ୍କ ନାଭିକମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ମୁଖରୁ ସମସ୍ତ ଶାସ୍ତ୍ରର ମୂଳ ବେଦ ପ୍ରକଟ ହୋଇଛନ୍ତି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତି ହୋଇପାରନ୍ତି, ତାଙ୍କଠାରୁ ଅନ୍ୟକୁ ମୁକ୍ତି କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତି ହୁଅନ୍ତି, ତା ସହିତ ଅନ୍ୟକୁ ବି ମୁକ୍ତି କରିବାକୁ ସମର୍ଥ ହୋଇଯାଆନ୍ତି। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି। ଗୀତା ଭଗବାନ ନାରାୟଣଙ୍କ ସାକ୍ଷାତ୍ ମୁଖବିନ୍ଦୁରୁ ଉତ୍ପନ୍ନ ହୋଇଛନ୍ତି। ପୁଣି ଯେଉଁମାନେ ଗଙ୍ଗାକୁ ସ୍ନାନ କରି ଆସନ୍ତି, କେବଳ ଗଙ୍ଗା ସେହିମାନଙ୍କୁ ମୁକ୍ତି କରିଦିଅନ୍ତି। କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇଥାନ୍ତି। ଏହି ସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ଶ୍ରେଷ୍ଠତର ବୋଲି କୁହାଯାଏ। ଗୀତା ଗାୟତ୍ରୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଗାୟତ୍ରୀ ଜପ ଦ୍ୱାରା ମନୁଷ୍ୟର ମୁକ୍ତି ହୁଏ, ତାହା ଠିକ୍, କିନ୍ତୁ ଗାୟତ୍ରୀ ଜପ କରୁଥିବା ଲୋକ କେବଳ ସ୍ୱୟଂ ମୁକ୍ତି ହୁଅନ୍ତି। ଅଥଚ ଗୀତା ଅଭ୍ୟାସ କରୁଥିବା ଲୋକ ସ୍ୱୟଂ ତ୍ରାଣକର୍ତ୍ତା ହୋଇଯାଆନ୍ତି। ଯେଉଁଠି ସ୍ୱୟଂ ମୁକ୍ତିଦାତା ଭଗବାନ ତାଙ୍କର ହୋଇଯାଆନ୍ତି, ସେଠାରେ ମୁକ୍ତିର କଥା ଆଉ କ'ଣ କହିବା।
ମୁକ୍ତି ତାଙ୍କର ଚରଣ ଧୂଳି ନିବାସ କରେ। ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, ମୁଁ ଗୀତା ଆଶ୍ରୟରେ ରହିଛି। ଗୀତା ମୋର ଶ୍ରେଷ୍ଠ ଗୃହ। ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ 3 ଲୋକକୁ ପାଳନ କରୁଛି। ଏହାଛଡ଼ା ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋତେ ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହରେ ମୁକ୍ତ ହୋଇଯିବ। କେବଳ ଏତିକି ନୁହେଁ, ଭଗବାନ କହିଛନ୍ତି, ଯେ କେହି ଏହା ଅଧ୍ୟୟନ କରେ, ତାଙ୍କ ଦ୍ୱାରା ମୁଁ ଜ୍ଞାନ ଯଜ୍ଞରେ ପୂଜିତ ହେବି। କେବଳ ଗୀତା ଅଧ୍ୟୟନରେ ଏତେ ମହାତ୍ମା ରହିଛି, ଯେଉଁ ଲୋକ ଏହାର ଉପଦେଶ ଅନୁସାରେ ନିଜର ଜୀବନ ନିର୍ବାହ କରନ୍ତି, ଏହାର ରହସ୍ୟ ଭକ୍ତମାନଙ୍କୁ ଅବଗତ କରାନ୍ତି ଏବଂ ଏହାର ପ୍ରସାର ଓ ପ୍ରଚାର କରନ୍ତି, ତାଙ୍କ କଥା ଆଉ କ'ଣ କହିବା। ତାଙ୍କ ବିଷୟରେ ତ ଭଗବାନ କହନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ତାଙ୍କୁ ଭଗବାନଙ୍କ ପ୍ରାଣଠାରୁ ବି ଅଧିକ ପ୍ରିୟ ବୋଲି କହିଲେ କିଛି ଅନୁଚିତ ହେବ ନାହିଁ। ଭଗବାନ ଏପରି ଭକ୍ତଙ୍କର ଅଧୀନ ହୋଇଯାଆନ୍ତି। ଉତ୍ତମ ପୁରୁଷମାନଙ୍କ ପକ୍ଷରେ ବି ଦେଖାଯାଏ ଯେ ସେମାନଙ୍କ ସିଦ୍ଧାନ୍ତ ପାଳନ କରୁଥିବା ଲୋକମାନେ ସେମାନଙ୍କର ଯେତେ ପ୍ରିୟ, ନିଜର ପ୍ରାଣ ମଧ୍ୟ ସେମାନଙ୍କ ପାଇଁ ସେତେ ପ୍ରିୟ ନୁହଁ। ଗୀତା ହେଉଛି ଭଗବାନଙ୍କର ପ୍ରଧାନ ରହସ୍ୟମୟ ଆଦେଶ। ଏହି ଅବସ୍ଥାରେ ସେହି ଆଦେଶ ପାଳନ କରୁଥିବା ଲୋକ ଯେ ତାଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ହେବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ହିଁ ଗୀତାର ମହିମା। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଗୀତା ଜ୍ଞାନ ବିଷୟରେ ଜାଣିବାକୁ ଅଛି ଏବଂ ଗୀତାର ଅଧ୍ୟାୟମାନେ ଜାଣିବାର ଅଛି, ତ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପ୍ରତି ସୋମବାର ଦିନ ମୁଁ ଆପଣଙ୍କର ଗୀତାର ଗୋଟିଏ ଅଧ୍ୟାୟ ଆପଣଙ୍କ ସାମ୍ନାରେ ନେଇ ଆସିବି। ପୁଣି ଆପଣଙ୍କ ସହ ଦେଖାହେବି ଗୀତାର ପ୍ରଥମ ଅଧ୍ୟାୟରେ। ନମସ୍କାର। ଜୟ ଶ୍ରୀକୃଷ୍ଣ।